ଏହି କୋଶ୍ଚିନ୍ ତମର ପୂର୍ବ ବର୍ଷ ଆସିଥିଲା, ଓକେ, ଯାହାକି ତମର ଏଇ ବର୍ଷ ମଧ୍ୟ ଆସିବାର 100% ଚାନ୍ସ ଅଛି। ଓକେ, ତ ଦେଖନ୍ତୁ ପିଲାମାନେ, ବୈଦିକ ଯୁଗର ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର, ଏମିତି ମଧ୍ୟ ଆସିଥିବ କି ବୈଦିକ ଯୁଗର ଶିକ୍ଷାର ଲକ୍ଷ୍ୟମାନ ବର୍ଣ୍ଣନା କର, ଏମିତି କୋଶ୍ଚିନ୍ ଆସିଥାଏ। ତ ଏଇ ହେଉଛି ତମର ଲଙ୍ଗ କୋଶ୍ଚିନ୍, 6 ମାର୍କ ବି ଆସିବ, 5 ମାର୍କ ମଧ୍ୟ ଆସିପାରେ। ତ ଯେମିତି ବି ହଉ, ଏଇଟା ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆକୁ ଭେରି ଭେରି I ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ମାନିକିନି ଏବେଠୁ ରଖ, ଆଉ ଯାହା ବି ତମର ପଢ଼ା ହେଉଛି ତାକୁ ସମସ୍ତେ ନୋଟ୍ କର। ଦେଖ ପିଲାମାନେ, ଆନ୍ସର୍ କ'ଣ ଦେଇଛି ଆମେ ପଢ଼ିବା ଏବଂ ଭଲ ଭାବରେ ବୁଝିବା ଆଉ ତାକୁ ନୋଟ୍ ମଧ୍ୟ କରିବା। ଦେଖ, ବୈଦିକ ଯୁଗର ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଲା, ପ୍ରଥମ ସମସ୍ତେ ମନେ ରଖନ୍ତୁ କି ପଏଣ୍ଟ ଦେଇ ଲେଖିବ, ଯେମିତିକି ଏଠି ପଏଣ୍ଟ ଦେଇ ଲେଖା ହୋଇଛି। ଓକେ, ତ ପଏଣ୍ଟ ଦେଇ ଲେଖିବା ଦ୍ୱାରା ତମର ସେଠି ମାର୍କ 100% ମିଳିଥାଏ। ଓକେ, ତମେ ଯଦି ପଏଣ୍ଟ ଦେଇକି ଲେଖୁଛ ତାହେଲେ ତମକୁ ସେଠି ମାର୍କ ମିଳିବ ହିଁ ମିଳିବ, ତାକୁ କେହି ଅଟକେଇ ପାରିବେ ହିଁ ନାହିଁ। ଦେନ୍ ଦେଖନ୍ତୁ, ଜ୍ଞାନ ଓ ଅନୁଭୂତିର ଆହରଣ। ଜ୍ଞାନ ଆଉ ଅନୁଭୂତି ସେତେବେଳେ କେମିତି ଆହରଣ କରୁଥିଲେ ସେଇଟା ପ୍ରଥମେ ଲେଖିବା। ଆଚ୍ଛା, ଦେଖ କ'ଣ ଦେଇଛି ନା, ଆଧୁନିକ ଯୁଗ ପରି ବୈଦିକ ଯୁଗର ଜ୍ଞାନ ବା ଶିକ୍ଷାକୁ କୌଣସି ପରୀକ୍ଷା ବା ଡିଗ୍ରୀ ଡିପ୍ଲୋମା ଦ୍ୱାରା ମୂଲ୍ୟାୟନ କରାଯାଉନଥିଲା। ସେତେବେଳେ କ'ଣ ଥିଲା ନା, ସେତେବେଳେ ଯେଉଁ ଶିକ୍ଷା ଥିଲା ତାକୁ କ'ଣ କରାଯାଉନଥିଲା, ଏବେ ଯେଉଁ ଶିକ୍ଷା ଦ୍ୱାରା ମାନେ ବିବୃତି କରାଯାଉନଥିଲା। ମାନେ ଏବେ କ'ଣ ହେଉଛି ନା, ଜ୍ଞାନକୁ ଆମେ କ'ଣ ଚାକିରି ହିସାବରେ ତାକୁ କ'ଣ କରୁଛୁ, ମୂଲ୍ୟାୟନ କରୁଛୁ, କିନ୍ତୁ ସେତେବେଳେ ସେସବୁ ନଥିଲା। ଦେନ୍ ଦେଖ, ଶିକ୍ଷାର ଅର୍ଥ କେବଳ ପୁସ୍ତକ ଅଧ୍ୟୟନକୁ ହିଁ ବୁଝାଉଥିଲା। ଶିକ୍ଷାର ଅର୍ଥ କ'ଣ ଥିଲା? ପୁସ୍ତକ ଅଧ୍ୟୟନ, ମାନେ ତାହା ଯାହା ବି ତମ ପୁସ୍ତକରେ ଅଛି ତମେ ତାକୁ ଆହରଣ କରିବ, ଅଧ୍ୟୟନ କରିବ। ଦେନ୍ ଦେଖ, ସେ କ'ଣ କହୁଛି ନା, ସେ ସମୟରେ ଜଣେ ପ୍ରକୃତ ଶିକ୍ଷାର୍ଥୀ ହେବାକୁ ହେଲେ ତାଙ୍କୁ ଉତ୍ତମ ଜ୍ଞାନ ଆହରଣ ଓ ନୂତନ ଅନୁଭୂତି ଅର୍ଜନ କରିବାକୁ ପଡ଼ୁଥିଲା। ସେତେବେଳେ କ'ଣ ଶିକ୍ଷାର୍ଥୀ ହେବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା, ଜ୍ଞାନ ଆହରଣ। ଯେତେ ଜ୍ଞାନ ଆହରଣ ତମେ କରିବ, ଯେତେ ନୂଆ ନୂଆ ଅନୁଭୂତି ତମେ ଅଧ୍ୟୟନ କରିବ, ତାହେଲେ ତମେ ମାନେ ଶିକ୍ଷାର୍ଥୀ ହୋଇପାରିବ। ଦେନ୍ ଦେଖ କ'ଣ କହୁଛି ନା, ବୈଦିକ ଯୁଗରେ ଶିକ୍ଷାର୍ଥୀମାନେ ଗୁରୁମାନଙ୍କର ଆଲୋଚନା ସକ୍ରିୟ ଅଂଶଗ୍ରହଣ କରୁଥିଲେ ଓ ସେମାନଙ୍କର ଉପଦେଶକୁ ଅକ୍ଷର ଅକ୍ଷର ସେମାନେ କ'ଣ କରୁଥିଲେ ନା, ପାଳନ କରୁଥିଲେ। ତମର 6 ମାର୍କ ଦେଇଛି, ତମେ ସେଠି 6ଟା ପଏଣ୍ଟ ପୁରା ଲେଖିବାକୁ ଚେଷ୍ଟା କରିବ, କାହିଁକି ନା 6ଟା ପଏଣ୍ଟ ଯଦି ତମେ ଲେଖୁଛ ତମକୁ ସେଠି 6 ମାର୍କ ଇଜିଲି ମିଳିଯିବ। ଚରିତ୍ର ଗଠନ, ସେତେବେଳେ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କର କିପରି ଚରିତ୍ର ଗଠନ କରୁଥିଲେ ତାହା ଉପରେ କିଛିଟା ଲେଖିବା, କାହିଁକି ନା ଲେଖିବା ଦ୍ୱାରା ଆମର କ'ଣ ହୋଇଥାଏ ନା, ମାର୍କ ମିଳିଥାଏ। ଓକେ, ଦେନ୍ ଦେଖ, ଚରିତ୍ର ହେଉଛି ମଣିଷର ସର୍ବଶ୍ରେଷ୍ଠ ଗୁଣ। ଯଦି ଗୋଟେ ପିଲାଟାର ଭଲ ଚରିତ୍ର ଥିବ, ଭଲ ଗୁଣ ଥିବ, ତାହେଲେ ସିଏ କ'ଣ ଭଲ ଶିଷ୍ୟ ରୂପରେ, ସେ ବ୍ୟକ୍ତି ଭାବରେ କ'ଣ ହବ, ସେ ଶିଷ୍ୟ ରୂପରେ ଗଢ଼ି ଉଠିବ। ଦେନ୍ ଦେଖ, ବୈଦିକ ଯୁଗରେ ଛାତ୍ରମାନଙ୍କର ଚରିତ୍ର ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ। ଗୁରୁକୁଳ ମାନଙ୍କରେ ବିଦ୍ୟା ଶିକ୍ଷା ସମୟରେ ଛାତ୍ରମାନେ ଗୁରୁ ସେବାକୁ ନିଜର ପବିତ୍ର ବ୍ରତ ବୋଲି ମନେ କରୁଥିଲେ। ଯେତେବେଳେ ବିଦ୍ୟା ଶିକ୍ଷା ସମୟରେ ସେମାନେ କ'ଣ କରୁଥିଲେ ନା, ନିଜ ଗୁରୁଙ୍କୁ ହିଁ ସବୁ କିଛି ଭାବୁଥିଲେ, ଗୁରୁଙ୍କୁ ହିଁ ତାଙ୍କର ମନରେ ଥିଲା ଗୁରୁଙ୍କ ଉପରେ ବହୁତ କିଛି ଆମେ କରିବୁ। କାହିଁକିନା ଦେଖ, ଭିକ୍ଷା ଗ୍ରହଣ, କୃଷି କାର୍ଯ୍ୟ ଆରମ୍ଭ କରି ଯୁଦ୍ଧ ବିଦ୍ୟା, ଗୋପାଳନ ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟ ସେମାନେ କରୁଥିଲେ। ହେଲା, ବୁଝିପାରିଲ? ଯେତେବେଳେ ତମେ ଭିକ୍ଷା ଗ୍ରହଣ କରୁଥିଲେ, କୃଷି ମାନେ ହଳ କରୁଥିଲେ, ବିଭିନ୍ନ ପ୍ରକାର ମାନେ କରୁଥିଲେ, ତାପରେ ଯୁଦ୍ଧ ବିଦ୍ୟା ମଧ୍ୟ ଶିଖୁଥିଲେ, ସବୁ ପ୍ରକାର ସେମାନେ କ'ଣ ତାଙ୍କର ଗୁରୁଙ୍କ ଠାରୁ ସେ ଶିଖୁଥିଲେ। ଫଳରେ ଭବିଷ୍ୟତ ଜୀବନ ପାଇଁ ସେମାନେ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି କରିପାରୁଥିଲେ। ଏହିପରି ତାଙ୍କର ମାନେ କ'ଣ ହଉଥିଲା, ଚରିତ୍ର ଗଠନ ହଉଥିଲା। ଆହୁରି ବି ମଧ୍ୟ ଦେଖ, ସେ ସମୟରେ ଛାତ୍ରମାନଙ୍କ ଠାରେ ଯଥେଷ୍ଟ ଶୃଙ୍ଖଳା ଜ୍ଞାନ ଥିଲା। ଏବେ କିନ୍ତୁ କାହା ପାଖରେ ନାହିଁ, ଅଛି କିନ୍ତୁ ସେ କ'ଣ 20% ପିଲାଙ୍କ ପାଖରେ ଅଛି। ଦେଖ, ନୀତିବାଣୀ ଗୁଡ଼ିକ ଛାତ୍ରମାନେ ନିଷ୍ଠାର ସହିତ ଅକ୍ଷର ଅକ୍ଷରେ ସେମାନେ ପାଳନ କରୁଥିଲେ। ଏବେ କେଉଁମାନେ ନୀତିବାଣୀ ଗୁଡ଼ିକ ପାଳନ କରୁଛୁ? କେହି ବି ପାଳନ କରୁନଥିବେ। ଇଏ ବି ଗୋଟେ ବହୁତ ହି ବଢ଼ିଆ ପଏଣ୍ଟ, ଆଉ ଯେଉଁ ପଏଣ୍ଟ ସବୁ ତମକୁ କୁହାଯାଉଛି ସେଇ ପଏଣ୍ଟ ହିଁ ତମେ ସବୁ ମାନେ ନୋଟ୍ କରିକିନି ରଖ। କର୍ତ୍ତବ୍ୟ ପରାୟଣତା, ଦେଖ ତମର କର୍ତ୍ତବ୍ୟ କ'ଣ ରହୁଛି। ଓଡ଼ିଆରେ ବର୍ଣ୍ଣବୋଧ ବହିରେ ଗୋଟେ ଲେଖା ଅଛି ଯେ ପଢ଼ା ବେଳେ ପାଠ, ଖେଳ ବେଳେ ଖେଳ, ପଢ଼ିବାରେ ମନ ଦିଅ, ମିଠା କଥା କହି ମନ ମୋହି ନେଲେ ଜଗତର ହେବ ପ୍ରିୟ। ତ ତମର ଏଠି କର୍ତ୍ତବ୍ୟ ହେଉଛି ପଢ଼ିବା, ହେଲା କି? ତ ତମେମାନେ ପଢ଼, କୋସିସ କର ଯେମିତି ହେଲେ ତମର ଏଠି ଯଦି ତମେ ଯଦି ଏଇଟା 6ଟା 6 ମାର୍କ ଥିବ, ତାହେଲେ 6ଟାରୁ 6ଟା ପଏଣ୍ଟ ଲେଖୁଛ, ତାହେଲେ ତମକୁ ଏଠି ପୁରା 6 ମାର୍କ ଦିଆଯିବ। ଯୋଉ ମୁଁ 6ଟା ପଏଣ୍ଟ ପୁରା କହିବି, ସେଇ 6ଟା ପଏଣ୍ଟକୁ ତମମାନେ ନୋଟ୍ କରିବ। ଦେଖ, କର୍ତ୍ତବ୍ୟ ପରାୟଣତା କ'ଣ ରହିଛି? ଦେଖ, କର୍ତ୍ତବ୍ୟ ହେଉଛି ମନୁଷ୍ୟର ଶ୍ରେଷ୍ଠ ସାଧନା, ଶ୍ରେଷ୍ଠ କୃତି, ଶ୍ରେଷ୍ଠ ଧର୍ମ ବୋଲି ବୈଦିକ ଯୁଗରେ ବିଶ୍ୱାସ କରାଯାଉଥିଲା। କର୍ତ୍ତବ୍ୟ ନିଷ୍ଠା ଥିଲା ଗୁରୁକୁଳ ଆଶ୍ରମର ମୁଖ୍ୟ ଉପାଦାନ। ଦେଖ, ବହୁତ ହି ବଢିଆ ସରଳ ଭାଷାରେ ଲେଖା ହେଇଛି। ଗୁରୁ ତଥା ଶିଷ୍ୟ ସମସ୍ତେ ଅନୁଭବ କରୁଥିଲେ ଯେ କର୍ମ ହିଁ ଭଗବାନ, କର୍ମ ହିଁ ଧର୍ମ, କର୍ମ ହିଁ କର୍ତ୍ତବ୍ୟ। ମାନେ ଶିଷ୍ୟମାନଙ୍କୁ ଶୃଙ୍ଖଳା ରକ୍ଷା, ଆଜ୍ଞାନୁବର୍ତ୍ତିତା, ପରୋପକାରିତା, ଅତିଥି ପରାୟଣତା ପ୍ରଭୃତି ମହତ ଗୁଣ ଗୁଡ଼ିକୁ ଶିକ୍ଷା ଦେଉଥିଲେ ଓ ଶିକ୍ଷାର୍ଥୀମାନେ ହସି ହସି ତାହାକୁ ତାଙ୍କର ପରମ କର୍ତ୍ତବ୍ୟ ବୋଲି ଚିନ୍ତା କରି କାର୍ଯ୍ୟ ସମ୍ପାଦନ କରୁଥିଲେ। ସେତେବେଳେ ଯୁଗରେ ଗୁରୁକୁଳରେ ଯାହା ବି ଗୁରୁମାନେ ଶିକ୍ଷା ଦେଉଥିଲେ, ସମସ୍ତେ ସେତେବେଳେ ତାକୁ ହସି ହସି ତାକୁ ସ୍ୱୀକାର କରୁଥିଲେ। ଶିକ୍ଷାର୍ଥୀମାନେ କିପରି ବୁଦ୍ଧି, ଦକ୍ଷତା ଓ ନିଷ୍ଠାର ସହ ଆଶ୍ରମ କାର୍ଯ୍ୟ, ଗୁରୁଙ୍କ ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ ଓ ନିଜ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବେ, ତାହା ମଧ୍ୟ ଉପଦେଶ ଓ ଆଦେଶ ମାଧ୍ୟମରେ ଶିକ୍ଷା ଦିଆଯିବାର ସୁବ୍ୟବସ୍ଥା କରାଯାଉଥିଲା। ଏହି କର୍ତ୍ତବ୍ୟବୋଧ, କର୍ତ୍ତବ୍ୟ ପରାୟଣତା ଯୋଗୁଁ ଅନେକ ଶିକ୍ଷାର୍ଥୀ ବିଭିନ୍ନ କ୍ଷେତ୍ର, ସଙ୍ଗୀତ, କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ର ବହୁତ ସୁନାମ ଅର୍ଜନ କରିଥିଲେ। ଏଇ ଯୋଉ ସଂସ୍କୃତି ଶିକ୍ଷା ଶିକ୍ଷାର୍ଥୀମାନେ ମାନେ ଗୁରୁମାନେ ଦଉଥିଲେ, ତ ସେମାନେ କଣ କରୁଥିଲେ? ଏଇ ସବୁ ଶିକ୍ଷା ପାଇ କଣ କରୁଥିଲେ ନା କିଏ ସଙ୍ଗୀତରେ, କିଏ କଳାରେ, କିଏ ସାହିତ୍ୟରେ ସମସ୍ତେ ସୁନାମ ଅର୍ଜନ କରୁଥିଲେ। ବୁଝିପାରୁଛ କି ନାହିଁ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ସମସ୍ତେ ଲେଖିବ। ଇଏ ବି ଗୋଟେ ବହୁତ ହି ବଢିଆ ପଏଣ୍ଟ, ଆକୁ ବି କେହି ହାତ ଛଡା କରିବେନି। ସଂସ୍କୃତି ସଂରକ୍ଷଣ ଓ ଉନ୍ନୟନ। ଦେଖ, ସଂସ୍କୃତି ଆମର ଓଡ଼ିଶାରେ, ସଂସ୍କୃତି କଣ? ଆମର ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ତାକୁ କେହି ବି କେବେ ବି ଭୁଲିବେ ହିଁ ନାହିଁ, ହେଲା କି? ତ ସେଇଟା ହିଁ ହଉଛି। ଦେଖ, ସଂସ୍କୃତି ହଉଛି ସମାଜର ପ୍ରାଣ କେନ୍ଦ୍ର। ସଂସ୍କୃତି ଗୋଟେ ଜିନିଷ ଅଛି, ତାକୁ ସମସ୍ତେ ବଜାଇ ରଖିବା ଉଚିତ। ତେଣୁ ସମାଜର ପ୍ରଗତି ସାଂସ୍କୃତିକ ବିକାଶ ଉପରେ ନିର୍ଭର କରେ। ପ୍ରକୃତରେ ବୈଦିକ ଯୁଗରେ ପ୍ରଚଳିତ ଗୁରୁକୁଳ ଆଶ୍ରମ ଥିଲା ବୈଦିକ ସଂସ୍କୃତିର ବୃହତ ଅନୁଷ୍ଠାନ ସଦୃଶ। ତେଣୁ ଶିକ୍ଷାର୍ଥୀମାନେ ବୈଦିକ ଯୁଗରେ ସଂସ୍କୃତି ସହ ପରିଚିତ କରିବା ଓ ଏହାର ସଂରକ୍ଷଣ ସମ୍ବନ୍ଧରେ ଗୁରୁ ଶିକ୍ଷା ଦେଉଥିଲେ। ଗୁରୁ ସବୁବେଳେ ଶିକ୍ଷା ଦିଅନ୍ତି। ସଂସ୍କୃତିକୁ ମଧ୍ୟ ବଜାୟ ରଖିବା ପାଇଁ ସେତେବେଳେ ଗୁରୁ ମଧ୍ୟ ଶିକ୍ଷା ଦେଉଥିଲେ। ଦେନ୍ ଦେଖ, କଣ କହୁଛି ନା ପ୍ରାଚୀନ ଯୁଗରେ ପ୍ରାଚୀନ ଶିକ୍ଷା ସଂସ୍କୃତିରେ ଯାଗଯଜ୍ଞ, ପ୍ରାର୍ଥନା, ବିଧିବିଧାନ, ଧର୍ମୋତ୍ସବ ଆଦି ଥିଲା ସେ ସମୟରେ ସଂସ୍କୃତି ତଥା ଶିକ୍ଷାର ପ୍ରାଣ କେନ୍ଦ୍ର। ସଂସ୍କୃତି ସେତେବେଳେ କଣ ଥିଲା ନା ଶିକ୍ଷାର ପ୍ରାଣ ସେତେବେଳେ ଥିଲା। ସେ ଯାହା ହେଉନା କାହିଁକି, ଉଭୟ ଶିକ୍ଷକ ଓ ଛାତ୍ର ସମାଜ ନିଜର ଉତ୍ତମ ଚରିତ୍ର ଗଠନ, କଠୋର ଶ୍ରମ ଫଳରେ ସମାଜର ସଂସ୍କୃତିକୁ ବଞ୍ଚାଇ ରଖିବାର ସମର୍ଥ ହୋଇଥିଲେ। ଏବେ କିନ୍ତୁ ଆମର ସଂସ୍କୃତି ପୁରା ପୁରା କଣ ହେଇଗଲାଣି? ଲୋପ ପାଇଗଲାଣି। ଦେଖ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସାମାଜିକ ମୂଲ୍ୟବୋଧ ଶିକ୍ଷା। ସମାଜରେ ଆମେ କିପରି ଖାପ ଖୁଆଇ ଚଳିବା, ସମାଜରେ କେମିତି ଆମେ ବସବାସ କରିବା, ତାହା ଉପରେ ମଧ୍ୟ ଶିକ୍ଷା ମାନେ ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା। ଦେଖ, ବୈଦିକ ଯୁଗରେ ଶିକ୍ଷାର୍ଥୀର ସାମାଜିକ ମୂଲ୍ୟବୋଧ ଉପରେ ଯଥେଷ୍ଟ ଦୃଷ୍ଟି ଦେଇଥିଲା। ଶିକ୍ଷାର୍ଥୀମାନେ କିପରି ଭାବରେ ଦୟା, କ୍ଷମା, ସହିଷ୍ଣୁତା, ପରୋପକାରିତା ପ୍ରଭୃତି ସାମାଜିକ ଗୁଣଗୁଡ଼ିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଶିକ୍ଷା କରିପାରିବେ, ସେଥି ନିମନ୍ତେ ଗୁରୁମାନେ ସର୍ବଦା ଚେଷ୍ଟା କରୁଥିଲେ। ଶିକ୍ଷକଗଣ ଗୁରୁକୁଳ ଆଶ୍ରମରୁ ଫେରି ସାମାଜିକ ମୂଲ୍ୟବୋଧ ଶିକ୍ଷା ଦ୍ୱାରା ସେମାନେ ସମାଜର ଠିକ ଭାବରେ ଖାପ ଖୁଆଇ ଚଳି ପାରୁଥିଲେ। ଦେନ୍ ଦେଖ, ଜୀବିକା ଉପାର୍ଜନ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ବି ମଧ୍ୟ ସମସ୍ତେ ଲେଖିବ। ଦେଖ, ଜୀବିକା ଉପାର୍ଜନ ସମସ୍ତଙ୍କର ଦରକାର। ଦେଖ, ଧର ତମେ କଣ କଲ, ତମର +3 ସରିଗଲା କି ତମର ପଢା ସରିଗଲା, ତମେ କଣ କରିବ? ଜବ୍ ଖୋଜିବ। ସେହିପରି ତାଙ୍କର ମଧ୍ୟ ଗୁରୁକୁଳରେ ଜୀବିକା ଉପାର୍ଜନ ପାଇଁ ତାଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଥିଲା। କେମିତି ଦିଆଯାଉଥିଲା? ଦେଖ, ବୈଦିକ ଶିକ୍ଷା ଯେ କେବଳ ଶିକ୍ଷାର୍ଥୀମାନଙ୍କୁ ଆଧ୍ୟାତ୍ମିକତାର ସୂତ୍ରରେ ବାନ୍ଧି ରଖୁଥିଲା ତାହା ନୁହେଁ, ବରଂ ଶିକ୍ଷାର୍ଥୀମାନଙ୍କୁ ବୃତ୍ତିଭିତ୍ତିକ ଶିକ୍ଷା ଦେଉଥିଲା, ଯାହାଫଳରେ ଶିକ୍ଷାର୍ଥୀମାନେ ଆଶ୍ରମ ଜୀବନ ଓ ସାଂସାରିକ ଜୀବନ ଉପାର୍ଜନକ୍ଷମ ହୋଇପାରୁଥିଲେ। ସେମାନଙ୍କର ଅର୍ଥନୀତି ଦୁଃଖ ମୋଚନ ହୋଇପାରୁଥିଲା। ବୃତ୍ତିଭିତ୍ତିକ ଶିକ୍ଷା ଦେବାର ଲକ୍ଷ୍ୟ ନେଇ ଶିକ୍ଷାର୍ଥୀମାନଙ୍କୁ ଗୋପାଳନ, କୃଷି, କୁଟୀର ଶିଳ୍ପ, ମୌଳିକ ବୃତ୍ତି ସହ ଅଭ୍ୟାସ କରାଯାଉଥିଲା। ଏହିପରି ଭାବରେ ବୈଦିକ ଯୁଗର ଶିକ୍ଷା ଜୀବିକା ଉପାର୍ଜନ ସହାୟକ ହେଉଥିଲା। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ, ଆଉ ଏଇ ଭିଡ଼ିଓ ହିଁ ଆପଣଙ୍କର ବହୁତ ହେଲ୍ପଫୁଲ୍ କରିବ। ଏଇ କୋଶ୍ଚିନ୍ ମଧ୍ୟ ପୂର୍ବ ବର୍ଷ ଆସିଥିଲା ଆଉ ଏ ବର୍ଷ ମଧ୍ୟ ଆସିବ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।